ଚିଲିରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ, ଜଙ୍ଗଲର ଜନବସତି ହୁ ହୁ ହୋଇ ଜଳୁଛି ନିଆଁ। ଆଉ ଧୀରେ ଧୀରେ ଏହା ଏତେ ଭୟଙ୍କର ରୂପ ନେବାରେ ଲାଗିଛି ଯେ ଯାହାକୁ ଆୟତ୍ତ କରିବା ପ୍ରଶାସନ ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ିଛି। 93 ଅଧିକ ଜଙ୍ଗଲ ଏବଂ ଏହାର ଆଖପାଖକୁ ନିଆଁ ବ୍ୟାପି ଯାଇଛି। ଆଉ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 112 ଜଣଙ୍କ ଜୀବନ ଯାଇଥିବା ବେଳେ ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଆଉ ନିଆଁ ଲାଗି 1600 ଘର ପୋଡ଼ି ନଷ୍ଟ ହୋଇଯାଇଛି। ଅନେକ ଜୀବଜନ୍ତୁ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ଚିଲିର ଜଙ୍ଗଲରେ ନିଆଁ ଲାଗିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁ ଆୟତ୍ତ ନ ହେବାରୁ ଭୟଙ୍କର ରୂପ ଧାରଣ କରିଥିଲା ଅଗ୍ନିକାଣ୍ଡ। ନିଆଁର ଆରେ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଥିଲା। ଆଉ ବର୍ତ୍ତମାନ ମଧ୍ୟ ନିଆଁ ଲିଭିବାର ନାଁ ଧରୁ ନାହିଁ। ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ସହର ଗୁଡ଼ିକରେ କର୍ଫ୍ୟୁ ଜାରି କରାଯାଇଛି। ଭିନାଡେଲ ମାର୍ ସହରର ଚତୁର୍ଦିଗରେ ଜଳୁଛି ନିଆଁ। ଅତି କମ୍ରେ 1600 ଘରର ଲୋକେ ଘର ଛାଡ଼ି ଚାଲିଯାଇଛନ୍ତି। ନିଆଁ ଓ ପ୍ରବଳ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛି ସହର। ତେବେ ଏହି ଅଗ୍ନିକାଣ୍ଡକୁ ନେଇ ଜଣେ ଅଧିକାରୀ କହିଛନ୍ତି କି ଏହି ନିଆଁ ଅସ୍ୱାଭାବିକ ଭାବେ ଲାଗିଛି, ଆଉ ପବନ କାରଣରୁ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି। ଏହାକୁ ନେଇ ଚିଲିର ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଚିଲିର ଆଁ ଭିତରେ ଆସିଥିବା ସ୍ଥାନଗୁଡ଼ିକରେ କର୍ଫ୍ୟୁ ଜାରି କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ସେନା ମୁତୟନ କରାଯାଇଛି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡ କିପରି ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଏଥିପାଇଁ କିଏ ଦାୟୀ ସେ ନେଇ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।